ଲୋଭ ତାଙ୍କୁ ଗ୍ରାସ କରିପାରିଲା ନାହିଁ। ସେଥିପାଇଁ ସେ ହୋଇଗଲେ ସମସ୍ତଙ୍କର ପ୍ରିୟ। ଚରମ୍ପା ପଥରାଡି ଅଞ୍ଚଳର ଚନ୍ଦ୍ରଶେଖର ବିଶ୍ୱାଳ ବାଇପାସ ନିକଟ ତାରିଣୀ ହୋମିଓ କ୍ଲିନିକ ଯାଇଥିବା ବେଳେ ରାସ୍ତାରେ ପାଇଥିଲେ ଏକ ବ୍ୟାଗ। ତେବେ ବ୍ୟାଗଟି ଖୋଲିବା ପରେ ସେଥିରେ ଟଙ୍କା ଭର୍ତ୍ତିଥିବା ଜାଣିବାକୁ ପାଇଥିଲେ ଚନ୍ଦ୍ରଶେଖର। ପରେ ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଦେଖି ଯୋଗାଯୋଗ କରିଥିଲେ ଟଙ୍କା ଭର୍ତ୍ତି ବ୍ୟାଗର ମାଲିକଙ୍କ ସହ। ଟଙ୍କା ହଜାଇଥିବା ବ୍ୟକ୍ତି ଜଣଙ୍କ ଘର ହେଉଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳ ପୂର୍ବକଛ ଗ୍ରାମର ବସନ୍ତ ବେହେରା। ସେହିଦିନ କଟକରୁ ଟଙ୍କା ଧରି ନିଜ ସ୍ତ୍ରୀ ଚାକିରି କରୁଥିବା ଭଦ୍ରକ ବାସୁଦେବପୁର ଅଞ୍ଚଳ ବଦେଇପୁରକୁ ଆସୁଥିଲେ। ତେବେ ବାଇପାସସ୍ଥିତ ତାରିଣୀ ହୋମିଓ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଫେରୁଥିବା ବେଳେ ସେହିଠାରେ ହିଁ ଟଙ୍କା ବ୍ୟାଗଟି ଖସି ପଡ଼ିଥିଲା। କିଛି ଲୋକଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣ ଓ ତଥ୍ୟ ସଠିକ୍ ଦେବା ପରେ ତାଙ୍କ ଟଙ୍କା ଫେରାଇଥିଲେ ଚନ୍ଦ୍ରଶେଖର। ତେବେ ଚନ୍ଦ୍ରଶେଖରଙ୍କ ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ହୋଇଥିବା ବେଳେ ବେଶ୍ ପ୍ରଶଂସା ମଧ୍ୟ କରାଯାଉଛି। ଭଦ୍ରକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଓ ବାସୁଦେବପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାସୁଦେବପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ବେତଡ଼ା ଚୂଡ଼ାମଣି ନୂଆଗାଁ ଅଞ୍ଚଳରେ ଚଢ଼ାଉ କରାଯାଇ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ମଲ୍ଲିକ, ଜଡ଼ା ମଲ୍ଲିକ, ଲକ୍ଷ୍ମୀପ୍ରିୟା ଓଝା, ସିଦ୍ଧେଶ୍ୱର ମଲ୍ଲିକ, ମନୋଜ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଓ ସକରା ମଲ୍ଲିକ। ପ୍ରେମିକାକୁ ଛଡ଼ାଇ ନେଲା ସାଙ୍ଗ, ଆତ୍ମହତ୍ୟା କଲା ପ୍ରେମିକ। ଶୁଣିଲେ ତ, ଏହା ଥିଲା ଏକ ପ୍ରେମିକର ହାତଲେଖା ସୁଇସାଇଡ୍ ନୋଟ୍। ନିଜ ସାଙ୍ଗକୁ ବଡ଼ ଭାଇ ବୋଲି ମାନୁଥିଲେ, ଆଉ ସେହି ସାଙ୍ଗ ହିଁ ବିଶ୍ୱାସଘାତକ ସାଜିଲା। ଆଉ ଯାହାକୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ସେ ବି ଶେଷରେ ତାଙ୍କ ବିଶ୍ୱାସରେ ବିଷ ଦେଲା। ଏମିତି ପରିସ୍ଥିତିରେ ମାନସିକ ଭାରସାମ୍ୟ ହରାଇ ସୁଇସାଇଡ୍ କରିଛନ୍ତି ଭଦ୍ରକ ତେନ୍ତୁଳିଗଡ଼ିଆ ଗାଁର 22 ବର୍ଷୀୟ ଯୁବକ ଦିଗ୍ବିଜୟ ସ୍ୱାଇଁ। ବ୍ରେକ୍ ଫେଲ୍ ହୋଇ ବନ୍ଧ ତଳକୁ ଓଲଟି ପଡ଼ିଲା ଅଟୋ। ଏଥିରେ 4 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସୂଚନା ଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବାଲିପାଟଣାଠାରେ ଏହି ଦୁର୍ଘଟଣା ଘଟିଛି। ଅଟୋଟି ବୈତରଣୀ ନଦୀବନ୍ଧରେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇ ତଳକୁ ଖସି ଗୋଟିଏ ଗଛରେ ପିଟି ହୋଇଥିଲା। ଦୁର୍ଘଟଣାରେ 6 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଅଟୋରେ ଯାତ୍ରୀମାନେ ସ୍କୁଲ କମିଟି ଗଠନ ପାଇଁ ଯାଉଥିଲେ। ଏଥିରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ଗୁରୁତରମାନଙ୍କୁ କଟକ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରେ ଗୁଳିକାଣ୍ଡ, 1 ମୃତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ କନ୍ଦପାଳ ଗ୍ରାମରେ ଗୁଳିକାଣ୍ଡ ଘଟି ଜଣେ ମୃତ୍ୟୁବରଣ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଘର ବାରଣ୍ଡାରେ ଦଳେଇ ନାୟକ ବସିଥିବା ବେଳେ ଗୁଳି ମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଗ୍ରାମରେ ପୋଖରୀ ଖୋଳାକୁ ନେଇ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣଙ୍କ ନାମ ଦଳେଇ ନାୟକ, ବୟସ 57 ବର୍ଷ। ଗୁଳି ମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଦଳେଇ ନାୟକଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ଘଟଣାସ୍ଥଳ ଓ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।